ଦେଖନ୍ତୁ ପ୍ରିୟ ଭାଇମାନେ, ଭଉଣୀମାନେ, ପୁଣି ଥରେ ଆପଣମାନଙ୍କ ସଙ୍ଗରେ ଏହି ଅବକାଶରେ ପ୍ରଭୁ ଦେଇଅଛନ୍ତି। ତେଣୁ ଗତ ଦିନରେ ଆମମାନେ ଶିଖିଥିଲୁ କି ମଣ୍ଡଳୀ କହିଲେ କ'ଣ ଆଉ ମଣ୍ଡଳୀର କର୍ତ୍ତବ୍ୟ ଆମେ କ'ଣ କରିବା ଦରକାର, ମଣ୍ଡଳୀରେ ଆମେ ଆଚରଣ କରିବା କେମିତି ଦରକାର, ସେଇ ବିଷୟରେ ଆମେ ଶିଖିଥିଲୁ ଏବଂ ବାଇବେଲ ଅନୁସାରେ ମଣ୍ଡଳୀର ଅର୍ଥ କ'ଣ ଆମେ ସେଇ ବିଷୟରେ ଶିଖିଥିଲୁ। ଆଜି ମୁଁ କିଛି ଗତ ଦିନରେ, ଗତ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ମସ୍ତକ ବିଷୟରେ ମୁଁ କିଛି ସମୟ ମୁଁ କହିଥିଲି। ଆଜି ସେଇ ବିଷୟକୁ ନେଇକି ପୁଣି ମୁଁ ଥରେ ଆସେ। ତେଣୁ ସେଠି ଲେଖାଯାଇଛି କ'ଣ, ଯୀଶୁ ପାଉଲସ କହୁଛନ୍ତି, ମଣ୍ଡଳୀ ବିଷୟରେ ସେ କହୁଛନ୍ତି। ହେଲେ ସେ ଲେଖା ହେଇଛି କ'ଣ, ଯୀଶୁ ଖ୍ରୀଷ୍ଟ ହେଲେ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସ୍ତ୍ରୀର ମସ୍ତକ ସ୍ୱରୂପ, ପୁଣି ଖ୍ରୀଷ୍ଟ ଆପଣା ଶରୀରର ମୂଳର ତ୍ରାଣକର୍ତ୍ତା। ଦେଖନ୍ତୁ ପ୍ରିୟ, ଏଇଠାରେ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ମଣ୍ଡଳୀର ଗୋଟେ ମସ୍ତକ, ସେ ଗୋଟେ ହେଡ୍, ସେ ଗୋଟେ ବଡ଼ କିଏ, ଯୀଶୁ ଖ୍ରୀଷ୍ଟ, ଏବଂ ନିଜେ ସେ ପରିତ୍ରାଣକର୍ତ୍ତା ଅଟନ୍ତି, ସେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ମଣ୍ଡଳୀର ମସ୍ତକ ସ୍ୱରୂପ ଅଛନ୍ତି। ତେଣୁ କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କୌଣସି ମଣ୍ଡଳୀରେ କୌଣସି ବ୍ୟକ୍ତି ମଣ୍ଡଳୀରେ ମସ୍ତକ ହୋଇପାରିବ ନାହିଁ। ହେଲେ ଏଇଟା ଆମେ ସମସ୍ତେ ଜାଣିବାଟା ଦରକାର, କ୍ୟୁଁକି ଆଜିକାଲି ଆମେ କ'ଣ କେତେ ଲୋକ ଭାବନ୍ତି ପୋପ୍ ନାଇଁ ତ ବିଶପ, ନାଇଁ ତ ପାଷ୍ଟର, ନାଇଁ ତ ଇଭାଞ୍ଜେଲିଷ୍ଟ, ନାଇଁ ତ ଆଉ ଜଣେ କିଏ ବିଶେଷ ଲୋକ ମଣ୍ଡଳୀର ମସ୍ତକ ବୋଲି। ନାଇଁ, ମଣ୍ଡଳୀର ଯେତେ ଜଣ ଆମେ ଅଛୁ ସମସ୍ତେ ଗୋଟେ ପାର୍ଟ। ଆମେ ଯେମିତି ଆମ ଶରୀରରେ ଗୋଟେ ଅଲଗା ଅଲଗା ପାର୍ଟ ଅଛି, ଅଲଗା ଅଲଗା ବଡ଼ି, ଆମ ବଡ଼ିରେ, ଆମ ଶରୀରରେ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସେ ଅଙ୍ଗ ପ୍ରତ୍ୟଙ୍ଗରୁ ଶରୀରରୁ ସେ ଅଲଗା ନାହିଁ, କିନ୍ତୁ ଏ ଅଙ୍ଗ ପ୍ରତ୍ୟଙ୍ଗରୁ ମସ୍ତକ ହେଲା ସବୁଠୁ ବଡ଼ ଏବଂ ସେ ମସ୍ତକ ଯୀଶୁଖ୍ରୀଷ୍ଟ ହେଲା ଆମର ମସ୍ତକ ସ୍ୱରୂପ। ତେଣୁ ସେ ଯୀଶୁଖ୍ରୀଷ୍ଟ ଦେହଧାରୀ ହେଲେ ସଂସାରକୁ ଆସିଲେ। ତେଣୁ ସେ କ'ଣ କହନ୍ତି, ତାର ଯଦି ସେଇ ପଦକୁ ଯଦି ପଢ଼ିବା, ସେ ମସ୍ତକ ସ୍ୱରୂପ ହିଁ ପରିତ୍ରାଣକର୍ତ୍ତା ରୂପେ ସେ ଆସିଲେ। ତେଣୁ ଆମେ ଏହା ନ ଭାବୁ ଗୋଟେ କୌଣସି ବ୍ୟକ୍ତିଙ୍କୁ ଆମେ ବିଶେଷ ସ୍ଥାନ ଦେଇଥାଉ, ଆଉ ନହେଲେ ପାଷ୍ଟରଙ୍କୁ ଆମେ ବିଶେଷ ସ୍ଥାନ ଦେଇଥାଉ। ଦେଖ, ଆମ ଶରୀର ଭିତରେ କେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିଏ କାହାକୁ ଊଣା ନାହିଁ, କିଏ କାହାକୁ ଏମିତି କହିବ ନାହିଁ କି ମୁଁ ଛୋଟ ମୁଁ ବଡ଼, ନାହିଁ। ସମସ୍ତେ ସେ ନିଜେ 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 କାମ କରନ୍ତି, ଯାହାର ଯେମିତି ତାର ସେ କାମ କର। କିନ୍ତୁ ସେ ମଧ୍ୟରୁ ଯୀଶୁ ଖ୍ରୀଷ୍ଟ ହେଲା ଆମ ସମସ୍ତଙ୍କର ଗୋଟେ ମସ୍ତକ ସ୍ୱରୂପ। ତେଣୁ ଏଠି ଲେଖା ହେଇଛି ଗୋଟିଏ ପରିବାର ସଦୃଶ ଆମେ ମଣ୍ଡଳୀ ଗୋଟେ କ'ଣ ଗୋଟେ ପରିବାର ସଦୃଶରେ। ଆମେ ଗୋଟେ ପରିବାରରେ ଯେମିତି ବାପା ମା ଭାଇ ଭଉଣୀ ନହେଲେ ସ୍ତ୍ରୀ ପୁରୁଷ ଏବଂ ପିଲା ଝିଲା ହେଇକି ଆମେ ରହୁ, କିଏ କାହା ପ୍ରତି ଏମିତି ଛୋଟ ବଡ଼ ଏମିତି କହନ୍ତି ନାହିଁ, ଯେ କାହା ପ୍ରତି ସେ ଅନାଦର କରନ୍ତି ନାହିଁ। ସେ ସମସ୍ତେ ସମସ୍ତଙ୍କୁ ଅନାଦର, ପରସ୍ପରଙ୍କୁ କ'ଣ କରନ୍ତି, ଆଦର କରନ୍ତି। ଗୋଟେ ପରିବାରରେ କାହାକୁ କିଏ ଅନାଦର ନାହିଁ ସେମିତି କରନ୍ତିନି। ପରିବାର ଭିତରେ ଆମେ ଅଛୁ କହିଲେ ଆମେ ସମସ୍ତଙ୍କୁ ପରସ୍ପରକୁ କ'ଣ କରୁ, ଆଦର କରିବା ଦରକାର। ସେଇ ପ୍ରକାର ଆମେ ପରସ୍ପରକୁ କ'ଣ ଆଦର କରି ସେମାନଙ୍କ ନିମନ୍ତେ ଆମମାନେ ଗୋଟେ ସମର୍ପିତ ଜୀବନଯାପନ କରିବାଟା ଦରକାର। ତେଣୁ ମଣ୍ଡଳୀରେ ହେବାର ଦରକାର ମଣ୍ଡଳୀ କ'ଣ ବୋଲେ ଆମେ ଗୋଟେ ମଣ୍ଡଳୀରେ ଗୋଟେ ଆଦରଣୀୟ ଜୀବନଯାପନ କରିବାଟା ଦରକାର। ଏବଂ ଆମ ମଣ୍ଡଳୀ ଭିତରେ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ମୁଖ୍ୟ ହେବାଟା ଦରକାର। କୌଣସି ବଡ଼ ଲୋକ ନାହିଁ, କୌଣସି ପାଷ୍ଟର ନାହିଁ, ମୁଁ ଆଗରୁ ମଧ୍ୟ କହିଛି, କୌଣସି ବିଶପ ନାହିଁ ଏବଂ କୌଣସି ଇଭାଞ୍ଜେଲିଷ୍ଟ ନାହିଁ ଏବଂ କୌଣସି ଏମିତି ବଡ଼ ଲୋକ ନାହିଁ। ଯୀଶୁଖ୍ରୀଷ୍ଟ ମଣ୍ଡଳୀରେ କହନ୍ତି ସେ ଆମମାନଙ୍କର ମସ୍ତକ ସ୍ୱରୂପ, ସେ ଆମମାନଙ୍କର ମସ୍ତକ ସ୍ୱରୂପ। ତେଣୁ ସେଠି ଲେଖା ହେଇଛି ସେ ଆମମାନଙ୍କର ମସ୍ତକ ସ୍ୱରୂପ ହେଲେ, ତେଣୁ ଗୋଟିଏ କେହି କାହାର ଅନାଦର ନ କରି ସେ ମଣ୍ଡଳୀରେ କ'ଣ କରନ୍ତି, ମଣ୍ଡଳୀରେ ପରସ୍ପର ପ୍ରତି କ'ଣ ପ୍ରେମ କରିବାଟା ଦରକାର, ପରସ୍ପରକୁ ଆଦର କରିବାଟା ଦରକାର, କେହି କାହାର ଉଚ୍ଚା ନିଚା କରିବାଟା ଆବଶ୍ୟକତା ନାହିଁ। ଆଜିକାଲି ରୀତିନୀତି ଯେଉଁ ପରମ୍ପରାଗତ ଚର୍ଚ୍ଚ ଯଦି ଆମେ ଦେଖିବା କହିଲେ ବହୁତ ସାରି ଦୁଃଖ ଲାଗେ। ଯେ ଗୋଟେ ବଡ଼ ପଦବୀ ଦେଲେ ସେ ଆଗକୁ ଯିବ, ସେ ସବୁ କିଛି କରିବ, ବାକି ଲୋକମାନେ ବାସ୍ ତଳେ ବସିବେ, ବାକି ଲୋକମାନଙ୍କର କୌଣସି ଆଦର ନାହିଁ। ସେମିତି ନାହିଁ। ଯୀଶୁଖ୍ରୀଷ୍ଟ କହିଲେ ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀର ସମାନ। ଆମେ ସେ ତେଣୁ କହନ୍ତି ଆମେ ବଡି ଅଫ୍ କ୍ରାଇଷ୍ଟ, ଆମେ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଶରୀର ସମାନ, ଆଉ ସେ ଆମମାନଙ୍କର ମସ୍ତକ। ତେଣୁ ଆମେ ପରସ୍ପର ପ୍ରତି ଆଦର କରି ପରସ୍ପରକୁ ପ୍ରେମ କରି ସେଇ ଅନୁସାରେ ଆମେ ଚାଲିବାଟା ନିହାତି ଦରକାର ଅଛି। ତେଣୁ ସେ କିଏ କହେ, ସେ କିଏ, ସେ କାହାକୁ ଛୋଟ କାହାକୁ ବଡ଼ ଆମେ ସେମିତି ଦେଖିବାଟା ଦରକାର ନାହିଁ। ତେଣୁ ଏଇଠି ଯୀଶୁଖ୍ରୀଷ୍ଟ କ'ଣ କହନ୍ତି, ସେ ଆମମାନଙ୍କର ମସ୍ତକ ସ୍ୱରୂପ, ପୁଣି ଖ୍ରୀଷ୍ଟ ଆପଣା ଶରୀରର ସ୍ୱରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ସେ ଆମମାନଙ୍କର ମଣ୍ଡଳୀର କ'ଣ? ତ୍ରାଣକର୍ତ୍ତା। ସେ ଆମମାନଙ୍କର ମଣ୍ଡଳୀର ପରିତ୍ରାଣକର୍ତ୍ତା। ଏବଂ 24 ପଦରେ ଯଦି ଦେଖିବ, ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତ, ସେହିପରି ମଧ୍ୟ ତୁମେ ସେ ସ୍ତ୍ରୀମାନଙ୍କୁ ସେଠି କୁହାଯାଇଛି। କିନ୍ତୁ ମୁଁ ଏ ବିଷୟକୁ କହୁଛି କ'ଣ? ଆମ୍ଭେମାନେ ସମସ୍ତେ ଏକ ମଣ୍ଡଳୀରେ ଏକ ସଦସ୍ୟ। ଏକ ଏକ ପ୍ରକୃତ ମଣ୍ଡଳୀ କ'ଣ? ଏକ ଏକ ପ୍ରକୃତ ମଣ୍ଡଳୀ କ'ଣ ହେଲା? ଯେଉଁ ବାଇବେଲରେ ଲେଖାଯାଇଛି, ଆମେ ବାଇବେଲ ଆଧାରିତ ମଣ୍ଡଳୀ ସ୍ଥାପିତ କରିବାଟା ଦରକାର। ପ୍ରକୃତ ମଣ୍ଡଳୀ ହେଲେ ସେଇଟା। କିନ୍ତୁ ଆମେ ବଡ଼ ବଡ଼ ଚର୍ଚ୍ଚକୁ ଦେଖିବା ଦରକାର ନାହିଁ, ବଡ଼ ବଡ଼ ବିଲ୍ଡିଂକୁ ଦେଖିବା ଦରକାର ନାହିଁ ଏବଂ ଆମେ ବଡ଼ ବଡ଼ ସେ କ୍ରୁଶ ଲାଗିଥିଲେ ଏଇଟା ଗୋଟେ ବଡ଼ ଚର୍ଚ୍ଚ ନାହିଁ। ଆମମାନଙ୍କର ଚର୍ଚ୍ଚ, ଆମମାନଙ୍କର ମଣ୍ଡଳୀ ହେଲା ଆମେ ମିଳିମିଶି ଗୋଟେ ଠାରେ କାହାର କାହାକୁ କାହାକୁ ଅନାଦର ନ କରି, ସମସ୍ତଙ୍କୁ ଆଦର କରି ତାଙ୍କର ନିମନ୍ତେ ଆମେ ବଞ୍ଚିବାଟା ଦରକାର। ତେଣୁ ସେୟା କୁହାଯାଏ। ତେଣୁ ଲେଖାଯାଇଛି କ'ଣ, ମୁଁ ଆଉ ଆପଣମାନଙ୍କୁ କହିବାକୁ ଯାଏ, ଯେପରିକି ଆମେ ପରସ୍ପର ପରିବାରରେ ଗୋଟେ ସମସ୍ତଙ୍କୁ ଆଦର କରୁ ୟା ପରସ୍ପର ଆମେ ପରିବାର ଭିତରେ ସମସ୍ତଙ୍କ ବିଷୟରେ ଆମେ ବୁଝୁ। ଆମେ ଗୋଟେ ପରିବାରରେ ଅଛୁ ବୋଲେ କାହାର କ'ଣ ଅସୁବିଧା ଆମେ ଜାଣୁ। ତେଣୁ ସେଇ ଅନୁସାରେ ଆମେ କ'ଣ କରୁ? ତାଙ୍କୁ ଆମେ ସାହାଯ୍ୟ କରୁ। ସେ ଅନୁସାରେ ଆମେ କ'ଣ କରୁ? ତାଙ୍କର ଆମେ ତା ପାଇଁ ଆମେ ପ୍ରାର୍ଥନା କରୁ ୟା ତା ପାଇଁ ଆମେ ସାହାଯ୍ୟ କରୁ, ତାର ବୁଝୁ, ତାଙ୍କର ସମସ୍ତ କିଛି ବିଷୟକୁ ଆମେ ବୁଝୁ। ଗୋଟେ ପ୍ରକୃତ କଲେସିଆ ହେଲା ଯେତେ ଜଣ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେ ସ୍ଥାନରେ ବସିଛନ୍ତି ଏବଂ ଯେଉଁମାନେ ପ୍ରଭୁଙ୍କର ବାକ୍ୟରେ ସେମାନେ ବଢ଼ୁଅଛନ୍ତି, ସେମାନଙ୍କୁ ଆମେ ଉତ୍ସାହ କରିବାଟା ଦରକାର। ସେମାନଙ୍କର ଆବଶ୍ୟକତା ବୁଝିବାଟା ଦରକାର। ସେମାନଙ୍କର ଭଲ ମନ୍ଦ ବୁଝିବାଟା ଦରକାର। ସେମାନଙ୍କର ଅଭାବ କ'ଣ, ସେମାନଙ୍କର ସମସ୍ତ ବିଷୟକୁ ଆମେ ପରସ୍ପର ବୁଝିବାଟା ଦରକାର ଅଛି। ପରସ୍ପର ଆମେ ବୁଝିବାଟା ଦରକାର ଅଛି। ତେଣୁ ଯେତେବେଳେ ଆମେ ଯଦି ଆମେ ଦେଖୁ ମଣ୍ଡଳୀରେ କ'ଣ ହେଉଥିଲା, ପ୍ରେରିତ ତାର 2 ପର୍ବ ତାର 42 ପଦରେ ଯଦି ଆମେ ଦେଖିବା, ସେଠାରେ କ'ଣ କରୁଥିଲେ? ସମସ୍ତେ ଏକତ୍ରିତ ହେଉଥିଲେ। ସମସ୍ତଙ୍କର ଧନ ସମ୍ପଦ, ସମସ୍ତ ସମ୍ପତ୍ତି, ପଇସା ପତ୍ର ସେମାନେ ଏକଠା କରୁଥିଲେ, ଏମିତି ଲେଖା ହେଇଛି। ତାପରେ ସେମାନେ କ'ଣ କରୁଥିଲେ? ସେ ଘରେ ଘରେ ଯାଇକି ସେମାନେ ରୋଟି ବାଣ୍ଟୁଥିଲେ। ଘରେ ଘରେ ଯାଇ ସେମାନେ ଖାଉଥିଲେ ଏବଂ ସେମାନେ ପ୍ରାର୍ଥନା କରୁଥିଲେ ଏବଂ ସେମାନେ ଏକତ୍ରିତ ହେଉଥିଲେ। ଏମିତି ଲେଖା ହେଇଛି, ସେମାନେ ଏକତ୍ରିତ ହେଉଥିଲେ, ଗୋଟେ ଠାରେ ସେମାନେ ଏକତ୍ରିତ ହେଉଥିଲେ। କାହାର କିଏ ଭେଦଭାବ କରୁନଥିଲେ, ହେଲେ କାହାର କିଏ ଅନାଦର କରୁନଥିଲେ, ସେ ସମସ୍ତଙ୍କର ଆଦର କରୁଥିଲେ ଏବଂ ଆଦର କରି ସେମାନେ ପରସ୍ପର ସେ ସମସ୍ତ ସମ୍ପତ୍ତିକୁ ନିଜେ କ'ଣ କରୁଥିଲେ? ଗୋଟେ ସ୍ଥାନରେ ରଖି ସେମାନେ ପ୍ରାର୍ଥନା କରୁଥିଲେ, ଆତ୍ମିକ ଗୀତ ଗାଉଥିଲେ, ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟ ଦେଉଥିଲେ, ସୁସମାଚାର ସେମାନେ ଅନ୍ୟମାନଙ୍କୁ ପ୍ରଚାର କରୁଥିଲେ। ଆମମାନଙ୍କର ମଣ୍ଡଳୀ ଯଦି ଅଛି, ଆମର କର୍ତ୍ତବ୍ୟ କ'ଣ? ଆମେ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବାଟା ଦରକାର, ଅନ୍ୟମାନଙ୍କୁ କହିବାଟା ଦରକାର। ଯେମିତି ମାଥ୍ୟୁ ତାର 28 ପର୍ବ ତାର 18, 19, 20ରେ ଯଦି ଦେଖିବେ, ଲେଖା ହେଇଛି, ଆମେ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ନିଯୁକ୍ତ କରିଅଛନ୍ତି। ଏ ମଣ୍ଡଳୀର ଗୋଟେ କର୍ତ୍ତବ୍ୟ, ଆମର ମଣ୍ଡଳୀ ଗୋଟେ କର୍ତ୍ତବ୍ୟ କ'ଣ କି ଆମେ ଅନ୍ୟ ଲୋକମାନଙ୍କ ପାଇଁ ଯାଇ ଆମେ ସୁସମାଚାର ଆମେ ପ୍ରଚାର କରିବାଟା ଆବଶ୍ୟକତା ଅଛି। ତେଣୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ଆମମାନଙ୍କ ନିମନ୍ତେ କ'ଣ ଏକ ମଣ୍ଡଳୀ, ସେ ନିଜେ ସେ ଆମମାନଙ୍କ ମସ୍ତକ ସ୍ୱରୂପ ହେଲେ, ଆଉ ସେ ମସ୍ତକ ହେଲେ ଯୀଶୁଖ୍ରୀଷ୍ଟ। ତାପରେ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଆପଣ ଯଦି ତାର ଏଫିସୀୟ ତାର 2 ପର୍ବ ତାର 9 19 20 ଯଦି ପଢ଼ିବେ, ଆମେ ପ୍ରଭୁଙ୍କୁ ଯେତେବେଳେ ଆମେ ସେ ଯଦି ଆମେ ପଢ଼ିବା, ସେଠି ଆମେ ଦେଖିବା ଆମେ ପ୍ରଥମେ କେମିତି ଥିଲୁ ସେଇ ବିଷୟରେ ସେଠି ଲେଖା ହେଇଛି। 2 ପର୍ବର ତାର 19 20 ପଦ ଯଦି ଆମେ ପଢ଼ିବା, ଲେଖା ହେଇଛି, ଅତଏବ ତୁମେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହ ନାଗରିକ ଓ ଈଶ୍ୱରଙ୍କର ପରିବାରଭୁକ୍ତ ଅଟ। ତେଣୁ ତାର 20 ପଦ ଲେଖା ହେଇଛି, ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କଣର ପ୍ରଧାନ ସ୍ୱରୂପ ବୋଲି ଲେଖାଯାଇଛି। ଦେଖନ୍ତୁ, ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ଯେତେବେଳେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିନଥିଲୁ, ଯେତେବେଳେ ଆମେ ଅନ୍ଧକାରରେ ଥିଲୁ, ସେହି ସମୟରେ ଆମେ କ'ଣ ଏକ କ'ଣ ଏକ କ'ଣ କହନ୍ତି ପରଦେଶୀ ଥିଲୁ, ଆମେ କିଛି ହେଲେ ଜାଣିନଥିଲୁ। ତେଣୁ ପ୍ରିୟ, ମୁଁ ଆଶା କରେ ଆଜିର ଏ ବାକ୍ୟ ଆମେ ଯେଉଁ ଶୁଣିଅଛୁ କି ଆମମାନଙ୍କର ମସ୍ତକ ସ୍ୱରୂପ ଯୀଶୁଖ୍ରୀଷ୍ଟ, ତାହା ହେଲା ହିଁ, ତାହା ହିଁ ଆମର ଏକ ମୂଳଦୁଆ। ଏବଂ ଯୀଶୁଖ୍ରୀଷ୍ଟ ଆମ ମଣ୍ଡଳୀର ଗୋଟେ ମୂଳଦୁଆ, ସେ ଆମର ଗୋଟେ ଫାଉଣ୍ଡର ଏବଂ ସେ ଆମମାନଙ୍କର ଗୋଟେ ମସ୍ତକ। ତେଣୁକରି ମୁଁ ଆଜି ଯେଉଁ ଆମେ ଏଇ ବିଷୟ, ଆମେ ମଣ୍ଡଳୀ ବିଷୟ ଶିଖିଅଛୁ, ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗିଲା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଆପଣମାନେ ଏଇ ଛୋଟ ଏଇ ଯେଉଁ ମଣ୍ଡଳୀର ବିଷୟ ଆମେ ଶିଖିଅଛୁ, ଏହା ଆପଣମାନେ ପରସ୍ପର ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।